ପିଲାମାନେ, ଆଜି ଆମେ ବିଶେଷ୍ୟ ପଢ଼ିବା। ପଢ଼ିବା ପୂର୍ବରୁ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ ଓମ୍ ଶାନ୍ତି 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 ସ୍ୱସ୍ତି। ଆମେ ଗତ କ୍ଲାସରେ ଶବ୍ଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ ଆଉ ବିଶେଷ୍ୟ ଉପରେ ଅଳ୍ପ ଟିକେ ପଢ଼ିଥିଲେ। ଆଚ୍ଛା ପିଲାମାନେ, କହିଲ ଶବ୍ଦ କାହାକୁ କୁହାଯାଏ? ନା, ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଆଉ ପଦ କାହାକୁ କୁହାଯାଏ? ନା, ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହୁ। ସେହି ପଦ ଗୁଡ଼ିକ, ବାକ୍ୟରେ ପ୍ରୟୋଗ ହୋଇଥିବା ପଦ ଗୁଡ଼ିକୁ ଆମେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରିବା। ସେ ପାଞ୍ଚଟି ଶ୍ରେଣୀ ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ଏଇ ପାଞ୍ଚଟି ପଦ ତମର ପାଠ୍ୟକ୍ରମରେ ରହିଛି, ପାଠ୍ୟ ଖସଡ଼ାରେ ରହିଛି। ସେ ପାଞ୍ଚଟି ପଦକୁ ଆମେ ପଢ଼ିବା। ଆଜି ବିଶେଷ୍ୟ ପଢ଼ିବା। ବିଶେଷ୍ୟ ପଦ ଗତ କ୍ଲାସରେ କହିଥିଲି ଯେ ବାକ୍ୟ ମଧ୍ୟରେ କୌଣସି ପଦ ନାମକୁ ବୁଝାଇଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ବାକ୍ୟ ମଧ୍ୟରେ କୌଣସି ପଦ ଯଦି ନାମକୁ ବୁଝାଉଥିବ, ତାହେଲେ ତାକୁ ଆମେ ବିଶେଷ୍ୟ ବୋଲି କହୁଛୁ। ଲେଖା ହେଇଛି ଦେଖ, ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଇଂଲିଶରେ ଆମେ ଯାହାକୁ ନାଉନ୍ କହୁଛୁ, ଓଡ଼ିଆରେ ତାକୁ ବିଶେଷ୍ୟ କୁହାଯାଏ। ହେଲେ ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ, ମନେ ରଖ ପିଲାମାନେ, ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ନାମକୁ ବୁଝାଉଥିଲେ, ନାମ ପାଖରେ ମୁଁ ଅଣ୍ଡରଲାଇନ୍ କରିଦେଲି। ଆଉ ଏଇ ବିଶେଷ୍ୟ ପଦ ଗୁଡ଼ିକ ପ୍ରଥମ ବିଭକ୍ତିରୁ ସପ୍ତମୀ ବିଭକ୍ତି ଯାଏ ପ୍ରତ୍ୟୟ ବା ଚିହ୍ନକୁ ଗ୍ରହଣ କରିବାର କ୍ଷମତା ରଖନ୍ତି। ଗତ କ୍ଲାସରେ ପ୍ରଥମ ବିଭକ୍ତି କର୍ତ୍ତାକାରକ ଯେ, ସେ, ସେମାନେ, ଦ୍ୱିତୀୟ ବିଭକ୍ତି କର୍ମକାରକ କୁଙ୍କୁ, ମାନଙ୍କୁ, ତୃତୀୟ ବିଭକ୍ତି କରଣକାରକ ଦ୍ୱାରା, ଦେଇ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ପାଇଁ, ପାଇଁ, ନିମିତ୍ତ ବା ସକାଶେ, ପଞ୍ଚମ ବିଭକ୍ତି ଅପାଦାନ କାରକ ରୁ, ଠାରୁ, ମାନଙ୍କ ଠାରୁ, ଷଷ୍ଠୀ ବିଭକ୍ତି କାରକ ନୁହଁ, ସମ୍ବନ୍ଧ ପଦ ରଙ୍କର, ମାନଙ୍କର, ସପ୍ତମୀ ବିଭକ୍ତି ଅଧିକରଣ କାରକ ରେ, ଠାରେ, ମାନଙ୍କ ଠାରେ। ଏହି ଯୋଉ ପ୍ରତ୍ୟୟ ଗୁଡ଼ିକ ବା ଚିହ୍ନ ରହିଛି, ପ୍ରତ୍ୟୟ କାହାକୁ କୁହାଯାଏ? ଏ ଯୋଉ ଯେ, ସେ, ସେମାନେ, କୁଙ୍କୁ, ମାନଙ୍କୁ, ଦ୍ୱାରା, ଦେଇ, ପାଇଁ, ନିମିତ୍ତ ବା ସକାଶେ, ରୁ, ଠାରୁ, ମାନଙ୍କ ଠାରୁ, ରଙ୍କର, ମାନଙ୍କର, ରେ, ଠାରେ, ମାନଙ୍କ ଠାରେ, ଏ ସବୁକୁ କୁହାଯାଏ ଚିହ୍ନ ବା ପ୍ରତ୍ୟୟ। ଏ ପ୍ରତ୍ୟୟକୁ ଗ୍ରହଣ କରିବାର କ୍ଷମତା ଯେଉଁ ପଦ ଗୁଡ଼ିକର ରହିଥାଏ, ଉଦାହରଣ ଦିଆଯାଇଛି, ବହି ଦେଖ ସମସ୍ତେ, ଲୋକଟି, ବିଦ୍ୟାଳୟକୁ, ଦେଶରେ, ଗ୍ରାମରେ ଇତ୍ୟାଦି। ଏ ଯୋଉ ଟି, କୁ, ରେ, ଏସବୁ ଗ୍ରହଣ କରିବାର କ୍ଷମତା ରଖିଛି ସେଇ ଶବ୍ଦ ଗୁଡ଼ିକ। ହେଲେ ବେଳେ ବେଳେ କ'ଣ ହୁଏ, ଚିହ୍ନ ଗୁଡ଼ିକ ଉହ୍ୟ ଥାଇ ମଧ୍ୟ, ବିଭକ୍ତିର ପ୍ରତ୍ୟୟ ଗୁଡ଼ିକ ବା ଚିହ୍ନ ଗୁଡ଼ିକ ନଥାଇ ମଧ୍ୟ ସେଇଥିରେ ବିଭକ୍ତିର ଚିହ୍ନ କେଉଁ ବିଭକ୍ତି ବୋଲି କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଉଦାହରଣ ଦିଆହେଇଛି ଯେ କୋଣାର୍କ ସୂର୍ଯ୍ୟ ଉପାସନା ପାଇଁ ପ୍ରସିଦ୍ଧ। କୋଣାର୍କ ସୂର୍ଯ୍ୟଙ୍କ ବା ସୂର୍ଯ୍ୟଙ୍କର, ଷଷ୍ଠୀ ବିଭକ୍ତିର ପ୍ରତ୍ୟୟ ବା ଚିହ୍ନ, ସେଇ ଉପାସନା ପାଇଁ, ସୂର୍ଯ୍ୟଙ୍କ ଉପାସନା ପାଇଁ ପ୍ରସିଦ୍ଧ। ତାପରେ ଆମେ ଲେଖିଛି ମୁଁ ଯେ ବିଶେଷ୍ୟ ପଦ ଗୁଡ଼ିକ ଏହାର ଭାବ ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ, ଯଥା ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଓ କ୍ରିୟାବାଚକ। ବିଶେଷ୍ୟ ପଦ ଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ: ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟ। ଏହିଭଳି ବିଶେଷ୍ୟ ପାଞ୍ଚ ଭାଗରେ ବିଭକ୍ତ। ସେ ଯୋଉ ପାଞ୍ଚ ଭାଗରେ ବିଭକ୍ତ ହେଇଛି ବିଶେଷ୍ୟ, ପ୍ରଥମେ ମନ ଦେଇକି ଶୁଣ। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି ପଦ ଗୁଡ଼ିକ। ସେ ପଦ ଗୁଡ଼ିକ ପାଞ୍ଚ ପ୍ରକାରର। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆମେ ବର୍ତ୍ତମାନ ବିଶେଷ୍ୟ ପଢିବା। ସେ ବିଶେଷ୍ୟ ପୁଣି ପାଞ୍ଚ ଭାଗରେ ବିଭକ୍ତ। ତାହା ହେଉଛି ନାମବାଚକ, ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା। ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା। ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା, ଅର୍ଥାତ୍ ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ ଆମେ ପଢିବା ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ଯେଉଁ ନାମବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଦେଶ, ଗ୍ରାମ, ସହର, ଗ୍ରହ, ନକ୍ଷତ୍ର ପ୍ରଭୃତିର ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ବାକ୍ୟଟିକୁ ଲକ୍ଷ୍ୟ କଲ? ବହିରେ ଲେଖା ହେଇଛି, ଆଉ ଟିକେ ସାନ କରିଦେବା। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରେ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଆଉ ଟିକେ ସାନ କରିଦେଲେ। ଦୁଇଟି ଯାକ ଲକ୍ଷ୍ୟ କର। ବାକ୍ୟ ମଧ୍ୟରେ ଏଇଠି ବିଶେଷ୍ୟ କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ। ନାମବାଚକ ବିଶେଷ୍ୟ କଣ କୁହାଗଲା? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରେ। ଏଇଠି ମଧ୍ୟ ସେ ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଏଇଠି ନାମକୁ ଅଣ୍ଡରଲାଇନ କଲି, ଏଇଠି ନାମକୁ ଅଣ୍ଡରଲାଇନ କଲି। ଦେଖ, କାହାର ନାମ ନା ବ୍ୟକ୍ତିର ନାମ। ମନେକର ମୋର ନାମ ଅରୁଣ। ଅରୁଣ ଅଧ୍ୟାପକ ଚାକିରି କରେ। ଅରୁଣ ଶବ୍ଦକୁ ଯଦି ଆମେ ଅଣ୍ଡରଲାଇନ କରିବା, ତାହେଲେ ଅରୁଣ ଶବ୍ଦଟି ହେଉଛି ନାମବାଚକ ବିଶେଷ୍ୟ। ସେହିଭଳି ଗୋପବନ୍ଧୁ ଉତ୍କଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ଗୋପବନ୍ଧୁ ହେଉଛି ନାମଟି, ଜଣଙ୍କର ନାମ, ନାମବାଚକ ବିଶେଷ୍ୟ। ସେହିଭଳି ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। କାହିଁକି ସେ ବାକ୍ୟଟି କୁହାଗଲା ନା ତମର ଗୋଟେ ପାଠ ଅଛି, ଝେଲମ ନଦୀରେ ସନ୍ଧ୍ୟା, ଶ୍ରୀନଗରରେ ରହିଛି, ଜାମ୍ମୁ କାଶ୍ମୀରରେ ରହିଛି। ସେଥିପାଇଁ ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। ନଦୀର ନାମ ଝେଲମ, ନଦୀର ନାମ ଋଷିକୁଲ୍ୟା। ଯେମିତି ବ୍ୟକ୍ତିର ନାମ କୁହାଗଲା, ମୋ ନାମ, ତମ ନାମ, ସମସ୍ତଙ୍କର ନାମ ଗୁଡ଼ାକ ହେଉଛି ନାମବାଚକ ବିଶେଷ୍ୟ। ନଦୀ କଥା କୁହାଗଲା, ସେ ଋଷିକୁଲ୍ୟା ହଉ, ବଂଶଧାରା ହଉ, ମହାନଦୀ ହଉ କି ଗଙ୍ଗା ହେଉ, ଗୋଦାବରୀ ହଉ, ଯେକୌଣସି ନଦୀ। ଏମିତି ପର୍ବତ, ସିଏ ହିମାଳୟ ହେଉ କି ଋଷି ଶୃଙ୍ଗ ହଉ, ଯେକୌଣସି ପର୍ବତ ହେଉ, ପର୍ବତର ମଧ୍ୟ ନାମ ଅଛି। ଦେଶ, ସିଏ ଜାପାନ ହେଇପାରେ, ଚାଇନା ହେଇପାରେ, ଇଟାଲୀ ହେଇପାରେ, ଆମେରିକା ହେଇପାରେ, ଇଂଲଣ୍ଡ ହେଇପାରେ, ଦେଶର ନାମ। ଗ୍ରାମ, ସେ ଗ୍ରାମଟି ହେଇପାରେ, ବିଭିନ୍ନ ପ୍ରକାର ଗ୍ରାମ ଅଛି, ଗ୍ରାମର ନାମ ଅଛି। ପୁଣି ସହର, ବିଭିନ୍ନ ସହରର ନାମ ଅଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ। ଗ୍ରହ, ସେ ଗ୍ରହ ମଧ୍ୟ ଆମର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଏସବୁ ଗ୍ରହ ମଧ୍ୟ ହେଇପାରେ। ନକ୍ଷତ୍ର, ଭିନ୍ନ ଭିନ୍ନ ଶତଭିଷା ନକ୍ଷତ୍ର ଶୁଣିଛ ସବୁ। ଏଇଭଳି ଭାବରେ ନାମକୁ ପ୍ରକାଶ କଲେ ତାହା ନାମବାଚକ ବିଶେଷ୍ୟ। ବର୍ତ୍ତମାନ ଆମର ନାମବାଚକ ବିଶେଷ୍ୟ ସରିଲା। ଏଇଠି ଲେଖିବା, ଦୁଇରେ ଲେଖିବ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ। ଯେଉଁ ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଜାତିବାଚକ ବିଶେଷ୍ୟ ପଢିବା ଆମେ। ନାମବାଚକ ବିଶେଷ୍ୟ ପଢିଲେ, ବର୍ତ୍ତମାନ ଜାତିବାଚକ ବିଶେଷ୍ୟ। ଯେଉଁ ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯଥା ଗୋଷ୍ଠୀ, ସମୂହ, ଜାତି। ଯଥା ମଣିଷ। ମଣିଷର ପୁଣି ଜାତି ଅଛି। କ'ଣ ନା ମଣିଷ ଜାତି କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ବ୍ରାହ୍ମଣ ଶବ୍ଦଟି ମଧ୍ୟ ଗୋଟିଏ ଜାତିର ନାମ, ମଣିଷର ଜାତିର ନାମ। ସେଥିପାଇଁ ସେଇଟା ହେଲା ଜାତିବାଚକ ବିଶେଷ୍ୟ। ପୁଣି ନଈ। ନଈ, ବିଭିନ୍ନ ପ୍ରକାର ନଈ ଅଛି। କ'ଣ ନଈ ହେଉଛି? ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ଏହିଭଳି ବିଭିନ୍ନ ପ୍ରକାର ନଦୀ ଅଛି। ନଦୀମାନଙ୍କ ନଦୀ ଜାତି ମଧ୍ୟ ରହିଛି। ପର୍ବତ ସେଇଭଳି। ବୃକ୍ଷ। ବୃକ୍ଷ କ'ଣ? ବୃକ୍ଷ କଲେ ବରଗଛ, ଓସ୍ତ ଗଛ, ଆମ୍ବ ଗଛ, ପଣସ ଗଛ, ଯେତେ ବୃକ୍ଷର ନାମ, ସିଏ ସବୁ ମଧ୍ୟ ଜାତିବାଚକ ବିଶେଷ୍ୟ। ଲତା, ସିଏ ହେଇପାରେ ଜହ୍ନି ଲତା, କଖାରୁ ଲତା, ବୋଇତାଳୁ ଲତା। ଏଇଭଳି ଲତାର ନାମକୁ ମଧ୍ୟ ଜାତିବାଚକ ବିଶେଷ୍ୟ ଭାବରେ ଗ୍ରହଣ କରାଯାଏ। ଏଇଭଳି ଭାବରେ ଜାତିବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ବସ୍ତୁର ନାମକୁ ବୁଝାଏ। ବସ୍ତୁର ନାମକୁ ବୁଝାଇଲେ ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁର ନାମ, ଆମେ କହିଲେ ବ୍ୟକ୍ତିର ନାମ, ଆମେ କହିଲେ ଜାତିର ନାମ। ବ୍ୟକ୍ତିର ନାମକୁ ନାମବାଚକ ବିଶେଷ୍ୟ, ଜାତିର ନାମକୁ ଜାତିବାଚକ ବିଶେଷ୍ୟ, ବସ୍ତୁର ନାମକୁ ବସ୍ତୁବାଚକ ବିଶେଷ୍ୟ। ସେଥିପାଇଁ କୁହାଗଲା, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯଥା କାଠ, କଲମ, ପେନସିଲ, ପାଣି ଇତ୍ୟାଦି। ମୁଁ କଲମରେ ଲେଖୁଅଛି। କଲମ ଶବ୍ଦଟିକୁ ଯଦି ଅଣ୍ଡରଲାଇନ କରାହେଇଥିବ, ତାହେଲେ କଲମ ଶବ୍ଦଟି ହେଉଛି ବସ୍ତୁବାଚକ ବିଶେଷ୍ୟ। ଠିକ ସେଇଭଳି ପେନସିଲ, ପେନସିଲରେ ଲେଖୁଛି। ରାମ ପେନସିଲରେ ଲେଖୁଛି। ପେନସିଲ ହେଉଛି ବସ୍ତୁ। ଗୋପାଳ ପାଣି ପିଉଛି। ପାଣି ହେଉଛି ବସ୍ତୁ। ସେଥିପାଇଁ ବସ୍ତୁବାଚକ ବିଶେଷ୍ୟ ହେଲା। ତିନୋଟି ଯାକ ନାମକୁ ମୁଁ ଅଣ୍ଡରଲାଇନ କଲି। ଏହିଭଳି ଭାବରେ ଆମେ ଆଉ ଦୁଇଟି ବୁଝିବା। ଦେଖ, ତାପରେ ଦେଖିବା ଆମେ ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟରେ ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଗୁଣର ନାମକୁ। ମନେ ରଖ, ଆମେ ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାକୁ ବିଶେଷ୍ୟ କୁହାଯାଏ। ବର୍ତ୍ତମାନ ଗୁଣର ନାମକୁ ବୁଝାନ୍ତି। ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାନ୍ତି, ସେଗୁଡ଼ିକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଯଥା ସାଧୁତା, ନେତୃତ୍ୱ, ଶ୍ରଦ୍ଧା, ଦୟା ଇତ୍ୟାଦି। ସାଧୁତା ମୁନି ଋଷିମାନଙ୍କର ଗୁଣ। ସେଇଭଳି ନେତୃତ୍ୱ, ମହାତ୍ମା ଗାନ୍ଧୀ ଭାରତର ନେତୃତ୍ୱ ନେଇଥିଲେ। ସେଟା ମହାତ୍ମା ଗାନ୍ଧୀଙ୍କର ଗୁଣ। ପୁଣି ସମସ୍ତେ ସମସ୍ତଙ୍କୁ ଶ୍ରଦ୍ଧାର ସହ କଥାବାର୍ତ୍ତା ହେବା ଉଚିତ। ଶ୍ରଦ୍ଧା ଶବ୍ଦଟି ହେଉଛି ଗୁଣ, ମଣିଷର ଗୁଣ। ସେମିତି ଦୟା। ଦୟା ହେଉଛି ମଧ୍ୟ ମଣିଷର ଗୁଣ। ଏସବୁ ହେଉଛି ମଣିଷର ଗୁଣ। ସାଧୁତା ହେଉଛି ଏକ ଉତ୍ତମ ଗୁଣ। ସାଧୁତା ବହିରେ ଦେଖ ପିଲାମାନେ, ପୁରୁଣା ବହିରେ ଉତ୍ତମକୁ ଅଣ୍ଡରଲାଇନ୍ କରାହେଇଛି, ସାଧୁତାକୁ ଅଣ୍ଡରଲାଇନ୍ କରାହେଇନି। ସେଥିପାଇଁ ଏଠି ସାଧୁତାକୁ ଅଣ୍ଡରଲାଇନ୍ କରିବ। ଏଠି କୁହାଗଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ, ନେତୃତ୍ୱ ହେଉଛି ମହାତ୍ମା ଗାନ୍ଧୀଙ୍କର ଗୁଣ। ସେଥିପାଇଁ ଏଇଠି ଗୁଣବାଚକ ବିଶେଷ୍ୟ ହେଲା। ଆମେ ବିଶେଷଣ ପଢ଼ିଲା ବେଳେ ଏଇ ଗୁଣବାଚକ ବିଶେଷଣ ବି ପଢ଼ିବା, କିନ୍ତୁ ବିଶେଷ୍ୟକୁ ଭଲ ରୂପେ ବୁଝ, ବୁଝିଲେ ତାପରେ ବିଶେଷଣ ପରେ ବୁଝିବା। ତାପରେ ଆସିଲା ଆମର କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟରେ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯଥା ପହଁରିବା, କହିବା, ପଢ଼ିବା, ଚାଲିବା ଇତ୍ୟାଦି। ମନେ ରଖ ପିଲାମାନେ, ଆମର ପଦ ପ୍ରକରଣର କ୍ରିୟା ପଢ଼ିବା। କ୍ରିୟା ଭିତରେ ତମମାନେ ଜାଣିଥିବ, ସହଜରେ କହିପାରିବ ଯେ କ୍ରିୟା ସମାପିକା କ୍ରିୟା ବୋଲି ଗୋଟେ ଅଛି। ସମାପିକା କହିଲେ ସମ୍ପୂର୍ଣ୍ଣକାରିଣୀ କ୍ରିୟା, ଅର୍ଥାତ୍ ବାକ୍ୟକୁ ସମ୍ପୂର୍ଣ୍ଣ କରେ। କେମିତି ନା, ମୁଁ କାଲିକୁ ତୁମ ପାଖକୁ, ମୁଁ କାଲିକୁ ତୁମ ପାଖକୁ, ଆଉ କହିଲିନି, ରହିଗଲି। ଶବ୍ଦଟି ସେଠି ରହିଗଲା। ଆମର ଅଛି ଆକାଂକ୍ଷା, ଆସତି, ଯୋଗ୍ୟତା ବୋଲି ଅଛି ବ୍ୟାକରଣରେ, ସେ ସବୁ ଅଲଗା କଥା। ହେଲେ ଆକାଂକ୍ଷା ରହିଗଲା, ବାକ୍ୟଟି ସମ୍ପୂର୍ଣ୍ଣ ହେଲା ନାହିଁ। ଅର୍ଥାତ୍ ମୁଁ କାଲି ତୁମ ପାଖକୁ ଯିବି, ଯିବିଟା ହେଉଛି ଏଠି କ୍ରିୟା। ଠିକ୍ ସେମିତି ପହଁରିବା, ରାମ ପାଣିରେ ପହଁରୁଛି। ଯଦି ପହଁରୁଛି କହିବା, ଇଏ ହେବ କ୍ରିୟା। ପହଁରୁଛିଟା କ୍ରିୟା, ସମାପିକା କ୍ରିୟା, କାରଣ ରାମ ପାଣିରେ ଗାଧଉଛି, ପହଁରୁଛି, ଯାହାହେଲେ କ୍ରିୟାଟି ବ୍ୟବହାର କରାଯାଇପାରିବ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ ଯେତେବେଳେ ହେବ, ସେତେବେଳେ କ'ଣ ଲେଖିବା ନା, ବହିରେ କହିଛି ପହଁରିବା ଏକ ଉତ୍ତମ ବ୍ୟାୟାମ। ପହଁରିବା ଆଉ ପହଁରୁଛି, ରାମ ପାଣିରେ ପହଁରୁଛି, ପହଁରୁଛିଟା ହେଉଛି କ୍ରିୟା, ସମାପିକା କ୍ରିୟା, ବାକ୍ୟ ସମ୍ପୂର୍ଣ୍ଣକାରିଣୀ କ୍ରିୟା। କିନ୍ତୁ ପହଁରିବା ଏକ ଉତ୍ତମ ବ୍ୟାୟାମ, ଏଠି କୁହାଗଲା ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମ। ଏଇଟା ଗୋଟେ କାର୍ଯ୍ୟର କ୍ରିୟା ବା କାର୍ଯ୍ୟର ନାମକୁ ବୁଝଉଛି। କାର୍ଯ୍ୟ, ପହଁରିବା ହେଉଛି ଗୋଟେ କାର୍ଯ୍ୟର ନାମ, ପହଁରୁଛିଟା ହେଉଛି କ୍ରିୟା, ପହଁରିବା ହେଉଛି କାର୍ଯ୍ୟର ନାମ। କହିବା, କହିବା, ଆରେ ଜଣଙ୍କର କହିବା ଅନୁସାରେ ଆମେ କାମ କରିବା ଉଚିତ। କହିବା ହେଉଛି ଗୋଟେ କାର୍ଯ୍ୟର ନାମ। ପଢ଼ିବା, ପଢ଼ିବା ମଧ୍ୟ ଗୋଟେ କାର୍ଯ୍ୟର ନାମ। ଚାଲିବା, ଚାଲିବା ମଧ୍ୟ ଗୋଟେ କାର୍ଯ୍ୟର ନାମ। କହିଲା, ପଢ଼ିଲା, ଚାଲିଲା, ବା କହୁଛି, ପଢ଼ୁଛି, ଚାଲୁଛି, ବା କହିଥିଲା, ପଢ଼ିଥିଲା, ଚାଲିଥିଲା, ଏସବୁ ଯେଉଁ ବିଭିନ୍ନ ପ୍ରକାର ଆମର କାଳ ଅଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ ସମୟ, ଏ ଯେଉଁ ତିନୋଟି ଅଛି, ଏ ତିନୋଟି ହେଉଛି ଆମର କ୍ରିୟା ଶବ୍ଦ ଗୁଡ଼ିକ। ନା କହିଲା, କହୁଛି, ବା ପଢ଼ିଲା, ପଢ଼ୁଛି, ବା ଚାଲିବା, ଚାଲୁଛି, ଏସବୁ ହେଉଛି କ୍ରିୟା। କିନ୍ତୁ କହିବା, ପଢ଼ିବା, ଚାଲିବା, କହିବା ମୋର ଏକ ଅଭ୍ୟାସ। ମୁଁ କଥା କହୁଛି, କହୁଛିଟା ହେଉଛି କ୍ରିୟା, କହିବା ହେଉଛି କାର୍ଯ୍ୟର ନାମଟା। ସେଥିପାଇଁ କହିବା ମୋର ଅଭ୍ୟାସ। ଠିକ୍ ସେମିତି ପଢ଼ିବା, ପଢ଼ିବା ସମୟରେ ପାଟିତୁଣ୍ଡ କରିବା ଉଚିତ ନୁହଁ। ପଢ଼ିବା ହେଉଛି ଗୋଟେ କାର୍ଯ୍ୟର ନାମ, ସେଥିପାଇଁ ପଢ଼ିବା ଶବ୍ଦଟି ହେଉଛି କ୍ରିୟାବାଚକ ବିଶେଷ୍ୟ। ରାମ ବିଜ୍ଞାନ ପଢ଼ୁଅଛି, ପଢ଼ୁଅଛିଟା ହେଉଛି କ୍ରିୟା, ପଢ଼ିବା ହେଉଛି କାର୍ଯ୍ୟର ନାମ, କାର୍ଯ୍ୟର ନାମ, ସେଥିପାଇଁ କ୍ରିୟାବାଚକ ବିଶେଷ୍ୟ। ପଢୁଅଛି କହିଲେ କ୍ରିୟା। ଚାଲିବା, ଚାଲିବା ସମୟରେ ରାସ୍ତାକୁ ଚାହିଁବା ଉଚିତ। ଚାଲିବା ହେଉଛି ଗୋଟେ କାର୍ଯ୍ୟ। ରାମ ରାସ୍ତାରେ ଚାଲୁଅଛି। ଚାଲୁଅଛିଟା ହେଉଛି କ୍ରିୟା। ଚାଲିବା ହେଉଛି କାର୍ଯ୍ୟ, ଚାଲୁଅଛି ହେଉଛି କ୍ରିୟା। କ୍ରିୟାବାଚକ ବିଶେଷ୍ୟ। ଏହିଭଳି ଭାବରେ ଲକ୍ଷ୍ୟ କର ଯେ ଆମେ ପ୍ରଥମେ ପଢ଼ିଲେ ବିଶେଷ୍ୟ। ବିଶେଷ୍ୟରେ ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ, ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ କୁହାଯାଏ। ଠିକ୍ ସେମିତି ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବିଶେଷ୍ୟ। ନାମକୁ ପ୍ରକାଶ କଲେ ନାମବାଚକ ବିଶେଷ୍ୟ। ପୁଣି ଜାତିବାଚକ ବିଶେଷ୍ୟରେ ଆମେ ଦେଖିଲେ କୌଣସି ନିର୍ଦ୍ଦିଷ୍ଟ ବା ଗୋଷ୍ଠୀର ବା ଜାତିକୁ ବୁଝାଉଥିଲେ ତାହାକୁ ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ନାମକୁ, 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 ଖାଲି କେବଳ ନାମକୁ ବୁଝାଉଥିଲେ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ପୁଣି ଗୁଣର ନାମକୁ ବୁଝାନ୍ତି ଗୁଣବାଚକ ବିଶେଷ୍ୟ। ପୁଣି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ। ହେଲା, ଅତି ସହଜରେ ମନେ ରହିବ ଯେ ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହା ବିଶେଷ୍ୟ ହୁଏ। ବାକ୍ୟ ମଧ୍ୟରେ ଥିବା ପଦ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତାହେଲେ ସିଏ ନାମବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଇଲେ ବସ୍ତୁବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଇଲେ ଗୁଣବାଚକ ବିଶେଷ୍ୟ। ପୁଣି କାର୍ଯ୍ୟର ନାମକୁ ବୁଝାଇଲେ କ୍ରିୟାବାଚକ ବିଶେଷ୍ୟ। ଏହିଭଳି ବିଶେଷ୍ୟ ଆମର ପାଞ୍ଚ ପ୍ରକାରର। ଏଇ ପାଞ୍ଚ ପ୍ରକାରର ବିଶେଷ୍ୟକୁ ବହିରୁ ଆମେ ଭଲ ରୂପେ ପଢ଼ିବା। ତାପରେ ନେକ୍ସଟ କ୍ଲାସରେ ଆମେ ବିଶେଷଣ ପଢ଼ିବା। ଆଜି ଏତିକି ଥାଉ। ଆଚ୍ଛା, କିଛି ପ୍ରଶ୍ନ କହିଲ ଯେ ବିଶେଷ୍ୟ କାହାକୁ କୁହାଯାଏ? ନା, ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଠିକ ସେଇଭଳି ଆମେ ପାଞ୍ଚ ପ୍ରକାର ଯାକ ବିଶେଷ୍ୟ, ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ ବିଶେଷ୍ୟର କାହାକୁ କୁହାଯାଏ, ସେସବୁକୁ ଭଲ ରୂପେ ପଢ଼ିବା। କେଉଁ କେଉଁ ଉଦାହରଣ ଦିଆଯିବ, ତାକୁ ମଧ୍ୟ ଭଲ ରୂପେ ପଢ଼ିବା। ଆଜି ଏତିକି ଥାଉ। ଧନ୍ୟବାଦ।